दीदी आज एत सब आइटम अच्छे कौन आयोजन आम जानी पारू। ଯେତିକି ସବୁ ଆଇଟମ୍ ଆସିଛି ଆମର ଗର୍ଭବତୀ ପ୍ରସୂତି କିଶୋରୀ ଛୁଆ ଏବଂ ଆମର ତିନିରୁ ଛଅ ବର୍ଷ ସମସ୍ତେ खाइले सब कौन हम ये सब जिनस ଖାଇଲେ ଘରୋଇ ଖାଦ୍ୟ ଖାଉଛନ୍ତି ତାର ଅଭାବ ପୂରଣ ହେବା ପାଇଁ ଇଏ ଅଧିକ ଖାଦ୍ୟ ଦିଆଯାଏ। ଗର୍ଭବତୀ ମାଆର ଜନ୍ମ ହେଲା ଭାଗାନ କରିବ ନା ଆସ ଆପଣ ଆସ କ'ଣ ସୃଷ୍ଟି ହୁଏ କେମିତି ସୃଷ୍ଟି ହେଲା तो क्षीर पिले कौन हुए ଛୁଆର କ'ଣ ହାଲତ ପଡ଼େ ମାଆର କ'ଣ ପଡ଼େ क्षीर पिले आमर कौन हुए କ୍ଷୀର ପିଇଲେ ଆମର ହାତ ଦାନ୍ତ ମଜବୁତ ହୁଏ। आ अंडा खाइले ଅଣ୍ଡାରେ ସ୍ନେହ ସାର ପ୍ରଚୁର ପରିମାଣରେ ମାନସିକ ବିକାଶ आमर स्वाभिन खाइले कौन हुए ଏଥିରେ ବି ସେ एथिरे भी सेया तो आउ बेल रे कौन अच्छी बेल विषय टी कहतु कौन कहले पणा करना पीबे पेट क्लीयर से रहिबो तो तापरे ए लेबू विषय टी कहबे ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। आउ से आमर कंचा कदली ଆଇରନ୍ आ पिजुली ସେ ବି ଆଇରନ୍ ଭିଟାମିନ୍ ସି तो हरड डाली ଏକ ଡାଲି ଜାତୀୟ ପୁଷ୍ଟିକର ଖାଦ୍ୟ मका ସିଏ अमृतभंडा ସିଏ आउ ये आसिला आमर छुई सुजना छुई କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଅଛି ପୁଷ୍ଟିସାର ପ୍ରଚୁର ପରିମାଣରେ ଅଛି। तार साग ଶାଗ साग खाइले कौन हुए सुजना साग खाइले कौन हुए ସବୁଜ ପନିପରିବା ସଜନା ଶାଗ ଆଇରନ୍ ପ୍ରଚୁର ପରିମାଣରେ ଅଛି। ଭିଟାମିନ୍ ଏ ଅଛି। पणस खाइले ପଣସରେ ପଣସ ଇଏ ଆମର ତରକାରୀ କରିକି ବି ଖାଇହେବ ସିଧା କରିକି ବି ଖାଇହେବ ମଞ୍ଜିକି ବି ଆମେ ତରକାରୀ କରିକି ଖାଇପାରିବା ବରା କରିକି ବି ଖାଇପାରିବା। आउ ये भुरसुंगा पतर विषय टी कहबे ଭୁସୁଙ୍ଗା ପତ୍ରକୁ ଆମେ ସବୁ ଛୁଙ୍କ କରୁ ଖଟାରେ ଦିଆଯାଏ। कटार ଖାଲି ए बुट आमे कौन पाई खाइबा पुष्टिकर ଗଜାମୁଗ आउ दीदी ये जो मुग जो अच्छी कंचा कंचा मुग ଭିଟାମିନ୍ ଏ ଅଛି ଭିଟାମିନ୍ ଏ ବୁଧବାର ଆଉ ଶନିବାର ଦିନ ଆମେ ସକାଳ ଜଳଖିଆରେ ଦଉଛୁ। ମାଣ୍ଡିଆ ଲଡୁ ବି ଦଉଛୁ मांडिया लड्डू खाइले कौन हुए ଭିଟାମିନ୍ ଜିନିଷ ମାଣ୍ଡିଆଟା ଗୋଟେ ଭିଟାମିନ୍ ଜିନିଷ ମାଣ୍ଡିଆ ଗୋଟେ ଭିଟାମିନ୍ ଜିନିଷ ମାଣ୍ଡିଆ ଖାଇଲେ ବହୁତ ଉପକାର ହୁଏ। ବୁଦ୍ଧିର ବିକାଶ ହେବ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। आउ ये जो अच्छी जांबू ये जांबू विषय टी कहतु जांबू खाइले कौन हुए ଜାମୁକୁଳି ରକ୍ତର ଅଭାବରେ ଜାମୁକୁଳି ଖାଏ। ଡାଇବେଟିସ୍ ତା ମଞ୍ଜି ଖାଇଲେ ବି ଭଲ। आउ ये सेऊ सेऊ खाइले कौन हुए आम देह कौन हुए ସେଉରେ ଏହା ଭିଟାମିନ୍ ସି ଅଛି। राशि बादाम लड्डू खाइले कौन हुए ରାଶି ବାଦାମ ଲଡୁ ଗର୍ଭବତୀ ମାଆକୁ ଦିଆଯାଉଛି। ଏଠି ଭିଟାମିନ୍ ଏ ସି ସବୁ ମିଶିକି ରହିଛି। ତାଙ୍କର ଘରୋଇ ଖାଦ୍ୟରୁ ରାଶି ଅଛି ରାଶି ଅଛି ବାଦାମ ଅଛି ଗୁଣ୍ଡ ମିଶିଛି ସବୁରେ ମିଶିକି କରାଯାଇଛି। भजा बुट खाइले कौन हुए ଭଜା ଗୁଣ୍ଡଟା ଭିଟାମିନ୍ ସି ରେ ଅଛି ଏରା। ଭିଟାମିନ୍ ସି। ସେଥିରେ ଆମକୁ ଦିଆଯାଉଛି। ଜଲ୍ଦି ହେବ। आउ ये पाचिला आंब ପାଚିଲା ଆମ୍ବରେ ଭିଟାମିନ୍ ଅଛି। कलरा विषय टी कहतु ଡାଇବେଟିସ୍ ହେଲେ ଖାଇବ ଆଉ ଡାଇବେଟିସରେ ଭଲ କାମ କରେ। ତା ପତ୍ର ବି ଖାଇପାରିବ ତା ମଞ୍ଜି ଚୁବେଇ କରି ଖାଇପାରିବ। ଭାଜିକି ଖାଇବାର ଚିପ୍ସ କରିବ बहुत सुंदर बाइट देले जहा हो बहुत खुशी लगिला बहुत शिखेले आमे भी शिखिलु आपण माने भी घरे निश्चय ये भाव सब खातु निजे सुस्थ रुहतु अन्य को सुस्थ रखु।